ମୁଁ ରମେଶ ଚନ୍ଦ୍ର ସାହୁ ଆପଣ ଗୋଟିଏ ପ୍ରବନ୍ଧ ପରିବେଷଣ କରୁଛି। ଆଜି ପ୍ରବନ୍ଧର ଶୀର୍ଷକ ଭୀମ ଭୋଇଙ୍କ କବିତାରେ ମୁକ୍ତିର ସ୍ୱର। ସ୍ତୁତି ଚିନ୍ତାମଣି ସମେତ ଭୀମ ଭୋଇଙ୍କ ଅଧିକାଂଶ କବିତାରେ ଆମେ ଦଳିତ, ଅବହେଳିତ ଓ ନିଷ୍ପେଷିତ ମଣିଷମାନଙ୍କ ପାଇଁ କାରୁଣ୍ୟ ଏବଂ ସେମାନଙ୍କ ମୁକ୍ତି ପାଇଁ ତଥା ଆତ୍ମଜ୍ଞାନ ଲାଭ ପାଇଁ ତୀବ୍ର ବ୍ୟାକୁଳତାର ସ୍ୱରକୁ ଅନୁଭବ କରିଥାଉ। ମୋକ୍ଷ ବା ମୁକ୍ତି ଦ୍ୱାରା ପ୍ରାଣୀ କେବଳ ଜନ୍ମ ମରଣ ଚକ୍ରରୁ ନୁହେଁ, ପରନ୍ତୁ ସାମାଜିକ ବୈଷମ୍ୟ ଓ ଶୋଷଣରୁ ମଧ୍ୟ ମୁକ୍ତ ହୋଇପାରିବ ବୋଲି ଭୀମ ଭୋଇଙ୍କର ବିଶ୍ୱାସ ଥିଲା। ଜନ୍ମ ମରଣ ଚକ୍ର ପରି ଶୋଷଣର ଚକ୍ର ମଧ୍ୟ ଅସରନ୍ତି ବୋଲି ସେ ଅନୁଭବ କରିଥିଲେ। ସେଥିପାଇଁ ନିଜ ମୁକ୍ତି ପାଇଁ ମହିମା ସ୍ୱାମୀକୁ ସେ ଯେତେ ପ୍ରାର୍ଥନା କରିନାହାନ୍ତି, ଶୋଷିତ ତଥା ଅବହେଳିତ ଜନତା ପାଇଁ ସେ ଅଧିକ ଉଦ୍ବେଗ ପ୍ରକାଶ କରି ଲେଖିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖରେ ଅପମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଖୁ ଦେଖୁ ଶବ୍ଦ ଦୁଇଟି ପ୍ରମାଣ ଦିଏ ଭୀମ ଭୋଇ ଅନ୍ଧ ନଥିଲେ। ଗରିବମାନଙ୍କ ନିର୍ଯାତନା, ଧନିକମାନଙ୍କ ଘୃଣା ଏବଂ କାଷ୍ଠପାଷାଣ ନିର୍ମିତ ଦେବାଦେବୀ ମାନଙ୍କ ଅସହ୍ୟ ନୀରବତା ସେ ନିଜେ ଦେଖିଛନ୍ତି ଏବଂ ଅଙ୍ଗେ ନିଭେଇଛନ୍ତି। ହିନ୍ଦୁ ଧର୍ମର ଜାତିବାଦ, ଭେଦଭାବ, ବ୍ରାହ୍ମଣମାନଙ୍କ ଶୁଷ୍କ ଜ୍ଞାନ ତାଙ୍କୁ ହିନ୍ଦୁ ଧର୍ମ ବିମୁଖ କରି ତୋଳିଛି। ମହିମା ସ୍ୱାମୀଙ୍କ ସହିତ ତାଙ୍କ ସାକ୍ଷାତ ମଣି କାଞ୍ଚନ ସଂଯୋଗର ରୂପ ନେଇଛି। ଫଳରେ ସମାଜର ମୁକ୍ତି ପାଇଁ ତାଙ୍କ କବିତାର ସ୍ୱର ତୀବ୍ର ଏବଂ ହୃଦୟସ୍ପର୍ଶୀ ହୋଇପାରିଛି। ମଣିଷମାନଙ୍କ ଦ୍ୱାରା କାଷ୍ଠ ପାଷାଣର ମୂର୍ତ୍ତି ମଣିଷମାନଙ୍କୁ ମୁକ୍ତି ଦେବାରେ ସମର୍ଥ ନୁହନ୍ତି। ମହିମା ଗୋସାଇଁ, ଅଲେଖ ନିରଞ୍ଜନ, ଶୂନ୍ୟ ପୁରୁଷ ହିଁ କେବଳ ମୁକ୍ତି ଦେବାରେ ସମର୍ଥ ଅଟନ୍ତି। ତେଣୁ ଭୀମ ଭୋଇ ନିଜ କବିତାରେ ଆହ୍ୱାନ ଦେବାକୁ ଯାଇ ଲେଖିଛନ୍ତି, ଦେହଧାରୀ ଅଛ ଯେତେ ଜଗତ ହେ, ଦେହଧାରୀ ଅଛ ଯେତେ ଜଗତେ ହେ, କର ନିଷ୍କାମ ଭକ୍ତି ତୁରିତେ ହେ।